ମ୍ୟାଡ଼ାମ ଆପଣ କ'ଣ ପାଇଁ ପ୍ରକୃତରେ ଯାଇଥିଲେ ଥାନାରେ ଡିସିପିଙ୍କ ନିକଟକୁ ପ୍ରଥମେ ଗଲେ ଏଫଆଇଆର ଦେବା ପାଇଁ, ଏବଂ ତାଙ୍କ ମା ଯୋଉ ଯୋଉ ଅଭିଯୋଗ ସବୁ କରୁଛନ୍ତି ତାକୁ ନେଇକି ମ୍ୟାଡ଼ାମ କ'ଣ ରିଆକ୍ସନ ହେବ ଆପଣଙ୍କର? ତାଙ୍କ ମା ଯୋଉ ଅଭିଯୋଗ ସବୁ କରୁଛନ୍ତି, ପ୍ରଥମତଃ ମୁଁ ଏଫଆଇଆର ଟା ଧରିକି ଯାଇଥିଲି। ଏଫଆଇଆର ରେ ମୋର ବହୁତ କିଛି ମେନ୍ସନ୍ ଥିଲା କି ମୋତେ ସେ ମାନସିକ ଶାରୀରିକ ନିର୍ଯାତନା ଦେଉଛନ୍ତି, ତାପରେ ଧର୍ମ ପାଇଁ ବି ମୁଁ ଇଏ କରିଥିଲି, ମାନେ ଆଲିଗେସନ୍ ଆଣୁଛନ୍ତି ସେଥିପ୍ରତି ନେଇକି, ସେଥିପାଇଁ ବି ନେଇକି ଯାଇଥିଲି। ଦେନ୍ ଏମିତି ସବୁ କିଛି କଥା ଲେଖିକି ଯାଇଥିଲି ସାର୍ ଇଏରେ, ସେଥିପାଇଁ ସବୁ ଲେଖିକି ଯାଇଥିଲି। ତାପରେ ଯେତେବେଳେ କମ୍ପ୍ରମାଇଜ୍ ପାଇଁ ସେମାନେ କାଉନସେଲିଂ କଲେ ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ, ତାପରେ ଆମେ ସେଠୁ କାଉନସେଲିଂ କରିକି ବାହାରିଲା ପରେ ଆମକୁ ଅମିତାଭ ସାର୍ କହିଥିଲେ କି କୌଣସି ନେଗେଟିଭ କମେଣ୍ଟ କାହାକୁ କିଏ ଦେବେ ନାହିଁ, ଆଜ୍ଞା କାରଣ କଥାଟା ଯେହେତୁ ସୁଧୁରି ସୁଧୁରି ଆସୁଛି, କେହି ମିଡିଆ ଆଗରେ କୌଣସି ନେଗେଟିଭ କମେଣ୍ଟ ଦେବେ ନାହିଁ। ଆପଣ ଦେଖିଥିବେ ଆମେ ଯେତେବେଳେ ବାହାରକୁ ଆସିଲୁ, ଆମେ ବାହାରକୁ ଆସିଲା ପରେ ଆମେ କୌଣସି ମିଡିଆ ଆଗରେ କୌଣସି ପ୍ରକାର ରିଆକ୍ସନ୍ ରଖିନଥିଲୁ, ଯେହେତୁ ଆମକୁ ମନା କରିଥିଲେ ଅମିତାଭ ସାର୍ କି କିଛି କହିବ ନାହିଁ ବୋଲି। ତେଣୁ ସିଏ ଯେତେବେଳେ ମା ମୋ ଶାଶୁ ଯେତେବେଳେ ମୋ ମାଙ୍କ ନାଁରେ ଏ ବଡ ଆଲିଗେସନ୍, ଗୋଟେ ଫଲ୍ସ ଆଲିଗେସନ୍, ମାନେ ଆମେ ଗୋଟେ ପୁରୀ ମାନେ ମାନେ ଗୋଟେ ପୁରୀ ଭଳିଆ ଶ୍ରୀକ୍ଷେତ୍ର ଭଳିଆ ସ୍ଥାନରେ ଆମେ ଗୋଟେ ମାନେ ଗୋଟେ ଭଲ ସୋସାଇଟିରେ ରହୁଛୁ, ଗୋଟେ ମାନେ ସେ ସୋସିଏବଲ୍ ଲାଇଫ ଟା ଆମେ ବଞ୍ଚିବା ପାଇଁ କେତେ ଆମକୁ ଇଜ୍ଜତ ଟା କମେଇବାକୁ ପଡ଼ିଥାଏ। ଆମେ ତ ଚାହିଁଥିଲେ ଆମେ ତାକୁ ସେଠି ସେ ନାଁରେ ସେମିତି ସେମିତି ତାଙ୍କୁ ସେମିତି ଗାଳି ଦେଇଥାନ୍ତୁ, ବିନା କିଛି ପ୍ରୁଫରେ, ବିନା କିଛି ମାନେ ପ୍ରମାଣରେ ସେ ଏମିତି ଫଲ୍ସ ଆଲିଗେସନ୍ ଯୋଉ ଗୋଟେ ଲଗେଇଲେ ମୋ ମା ଉପରେ, ସେଟା ମତେ ସାର୍ ବହୁତ ବାଧିଛି। ମ୍ୟାଡ଼ାମ ଆଉ ଗୋଟେ କଥା, ଏଇ ଯୋଉ କହୁଥିଲେ ଯେ ଆପଣ ଯେ ନିର୍ଯାତନା କଥା କହୁଥିଲେ, ଯେ ତାଙ୍କ ଆପଣଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଛି ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ, ପ୍ରକୃତରେ କି କରୁଥିଲେ ଏଇଟା? ଆଜ୍ଞା, ସବୁ ଶାଶୁ ଆଉ ମୋ ସ୍ୱାମୀ ମିଶିକି ସବୁ କରୁଥିଲେ ଏସବୁ। ସ୍ୱାମୀ ତ ନିହାତି ନିର୍ଯାତନା ଦଉଥିଲେ ବୋଲି ମୁଁ ଥାନାର ଦ୍ୱାରସ୍ଥ ହେଲି, କିନ୍ତୁ ସବୁ ଘଟଣା ଧୀରେ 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 ବଢିବାରୁ ଦେଖିଲି ଗୋଟେ ମାନେ ଏଇଟା ମୁଁ ତ ସହୁଛି ସହୁଛି, ମାନେ କଲା ଲୋକଠୁ ସହିଲା ଲୋକ ବଡ ମାନେ ଅଧର୍ମୀ, ଯୋଉଟା ଚାଲିଛି ଆମ ଓଡ଼ିଆ ଚଳଣିରେ କି ସବୁଆଡେ ବି ଚାଲିଛି, ଯୋଉଟା ଯିଏ ସହିବ ଏତେ ଏତେ ଯେତେ ସହିଲା ପରେ ଯୋଉଟା ମାନେ ଅସହନୀୟ ହେଇଗଲା ଗତ 6 ମାସ ହବ, ତେଣୁ ମୁଁ ଥାନାର ଦ୍ୱାରସ୍ଥ ହେଲି ଅଟୋମେଟିକାଲି। ମ୍ୟାଡ଼ାମ ପ୍ରକୃତରେ ଆପଣ ଆପଣଙ୍କ ସ୍ୱାମୀ ଡ୍ରିଙ୍କ କରିକି ଆସନ୍ତି ଏବଂ ଆପଣଙ୍କୁ ମାନେ ପାଟିତୁଣ୍ଡ କରନ୍ତି ଆସିକି, ଆଜ୍ଞା ଆଜ୍ଞା। ତାପରେ ମଦ ପିଇବା ପାଇଁ କିଛି ବାଧ୍ୟ କରୁଥିଲେ ଆପଣଙ୍କୁ? ନାଇଁ ନାଇଁ ମଦ ପିଇବା ପାଇଁ ଯେତେବେଳେ ସିଏ ମାନେ ସିଏ ମଦ ପିଅନ୍ତି, ମୁଁ ତାଙ୍କୁ ସବୁବେଳେ ବାରଣ କରେ, ମୁଁ କହେ ମଦ ଆପଣ ପିଇବେ ନାହିଁ, ପିଅନ୍ତୁ ନାହିଁ। ମାନେ ତାଙ୍କର ବହୁତ ଗୁଡ଼େ ଶୋ ହ୍ୟାମ୍ପର ହେଇଛି, ଯୋଉ ଯୋଉ ଆମର MRR ଷ୍ଟୁଡିଓ ହଉ କି ମିଲନ ଷ୍ଟୁଡିଓ ହଉ, ଏସବୁ ଷ୍ଟୁଡିଓ ସବୁ ମାନେ ସେ ବହୁତ ଗୁଡ଼େ ତାଙ୍କର ରେକର୍ଡିଂ କ୍ୟାନସଲ ହେଇଛି, ମଧ୍ୟ ବହୁତ ଥର ବହୁତ ଗୁଡ଼େ ରେକର୍ଡିଂ କ୍ୟାନସଲ ହେଇଛି, କାରଣ ସେ ମଦ୍ୟପାନ କରିକି ଘରେ ଶୋଇକି ରହିଥାନ୍ତି। ତେଣୁ ମୁଁ ତାଙ୍କୁ ସବୁବେଳେ ମନା କରେ, ଯେତେବେଳେ ମନା କରିକି ଅତି ରିଜିଡ୍ ହିଁ ମନା କରେ କି ନାଇଁ ତମେ ଆଉ ପିଅ ନାହିଁ, ତାପରେ ମତେ ସେ ମାନେ କିଛି ମାନେ ଅତି ବାଧ୍ୟ କରିକି ସେ ମତେ ଯେତେବେଳେ ମାଗନ୍ତି ମୁଁ ଦିଏ, ମାନେ ମତେ ମୁଁ ମନା କରେ, ମୁଁ ଚାବିଟା ଲୁଚେଇ ଦିଏ କି ଯୋଉଠି ଥୁଆ ହେଇଥାଏ ମୁଁ ସେ ଜାଗା ମାନେ ବନ୍ଦ କରିଦିଏ, ତାପରେ ସିଏ କଣ କରନ୍ତି ମତେ ବହୁତ ରୁ ବହୁତ ପିଟନ୍ତି, ତୁ କାହିଁକି ମତେ ମଦ ଦେଲୁନି ବୋଲି। କହୁଛନ୍ତି ଆଉ କିଛି ତାଙ୍କର ମାନେ ଏକ୍ସଟର୍ନାଲ କିଛି ଏଫଆଇଆର କଥା କହୁଥିଲେ, ସେଟା ମାନେ କେମିତି କ'ଣ? ଆଜ୍ଞା ଆଜ୍ଞା ସାର୍, ଅଛି ତ ବୋଲି ମୁଁ କହୁଛି ନା ସାର୍, ମୁଁ ଗୋଟେ ସ୍ତ୍ରୀ ହିସାବରେ କିଛି ଦେଖିଛି, କିଛି ଅଛି ସେମିତି ବୋଲି ତ ନୁହେଁ, ଏଟା ସ୍ତ୍ରୀ ଗୋଟେ ମୁଁ ସ୍ତ୍ରୀ ମାନେ ହିସାବରେ କହୁଛି, ମୋ ସ୍ୱାମୀ ପ୍ରତି ଗୋଟେ ଏଇଟା ଗୋଟେ ଜିନିଷ ମାନେ ଏଇଟା ଗୋଟେ ସବୁଠୁ ବଡ ମାନେ କମେଣ୍ଟ, ଏଇଟା ଗୋଟେ ମାନେ କ'ଣ ଲାଗୁଛି ଏଟା ସେଥିପାଇଁ ବୋଧେ ଆପଣଙ୍କ ସହିତ ଏଭଳି ଭାବରେ ବିହେଭ କରୁଥିଲେ? ହେଇଥାଇପାରେ ସାର୍, ମୁଁ ତ କହିପାରିବିନି ତାଙ୍କ ମନରେ କ'ଣ ଚାଲିଛି ନା। ମ୍ୟାଡ଼ାମ ଝିଅ କଥା କ'ଣ କହୁଥିଲେ, ଝିଅ ଯେହେତୁ ଆପଣଙ୍କର ଥିଲା ସେ କଥା ସେ ମ୍ୟାଟରକୁ ନେଇ କାହିଁକି ରାଗୁଥିଲେ? ମୁଁ ସେଟା ବି କହିପାରିବିନି, ତାଙ୍କର ଝିଅ ଜନ୍ମ ହେଲା ବେଳେ ତ ତାଙ୍କର ସେ ମୋ ଶାଶୁ ବହୁତ ରାଗିଥିଲେ କାହିଁ ଝିଅଟା ଜନ୍ମ ହେଲା ବୋଲି, ଆଉ ହସ୍ପିଟାଲକୁ ବା ଆସିନଥିଲେ ସେମାନେ କେହି, ତାପରେ ଝିଅଟେ କାହିଁ ଜନ୍ମ ହେଲା, ପୁଅଟେ ଜନ୍ମ ହେଲାନି ବୋଲି ବୋଧେ ସେ ରାଗରେ ଏତେ ପର୍ଯ୍ୟନ୍ତ ସେ ଥରେ ଏତେ ଏତେ ଆଡେ ସବୁ କଥା କହୁଛନ୍ତି ଇଏ କରୁଛନ୍ତି, ଥରେ ବି ମୋ ଝିଅ ନାଁ ନଉନାହାନ୍ତି କୁଆଡେ। କାଲି ହଠାତ୍ ତାଙ୍କୁ 6 ମାସ ପରେ ମୋ ଝିଅର ମନେ ପଡ଼ିଗଲା, ମିସ୍ କରିଗଲେ ସିଏ, ମୁଁ ଦେଖୁଥିଲି ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ, ସେ ହଠାତ୍ ତାଙ୍କୁ ମନେ ପଡ଼ିଗଲା ମିସ୍ କରିଗଲେ, 6 ମାସ ହବ ତ ଥରେ କାଇଁ ଫୋନ କଲ୍ ଆସିଲାନି, କିଛି ନାହିଁ କିଛି ବି ନାହିଁ। ଯେତେବେଳେ ପଇସା କଥା କହୁଛି ଆପଣଙ୍କ ଠାରୁ କିଛି, ବା ଆପଣଙ୍କର ବାପାଙ୍କ ଘର ଠାରୁ କିଛି ପଇସା ନଉଥିଲେ, ମାଗୁଥିଲେ କି ହ୍ୟୁମାନ ସାଗର? ଦେଖନ୍ତୁ ହ୍ୟୁମାନ ସାଗର ଗୋଟେ ବହୁତ ବଡ ଷ୍ଟାର ବର୍ତ୍ତମାନ, ଆଜ୍ଞା ସିଏ କାଇଁ ମାଗିବା ଆମକୁ, ମୁଁ ଆମେ ଯୋଉଟା କହୁଥିଲୁ ଡାଉରୀ ସେଟା ମାନେ ବାହାଘର ପରେ ପରେ 2015ରେ ଆମ ବାହାଘର ହେଇଥିଲା, 2015ରେ ହ୍ୟୁମାନ ସାଗରକୁ କେହି ଚିହ୍ନି ନଥିଲେ, ସେ ଟାଇମରେ ଯାହା ଦିଆହେଇଥିଲା କଣ ନ ଦିଆହେଇଥିଲା ସେଟା ବେଟର ପୋଲିସ ଇନଭେଷ୍ଟିଗେସନ କରିବ ନା, ସେମାନେ ମନା କରିବେ ମୁଁ ହଁ କରିବି। ଦେଖନ୍ତୁ ଆପଣ ତାଙ୍କୁ
ଆମକୁ ପଚାରୁଛନ୍ତି ଆପଣ ଧର୍ମ ପାଇଁ ଇଏ କରୁଛନ୍ତି, ମୁଁ ସେ ନା କରୁଛନ୍ତି, ମତେ ପଚାରୁଛନ୍ତି ମୁଁ ହଁ କରୁଛି, ତେଣୁ ଏଇଟା ଗୋଟେ କଥା ଘଟଣା ମାନେ ଏମିତି ହେଇଯାଇଛି ବର୍ତ୍ତମାନ 2 ଜଣ ଡିନାଏଲରେ ଅଛୁ ଆମେ ବର୍ତ୍ତମାନ, ତେଣୁ ବର୍ତ୍ତମାନ ବେଟର ହବ ଆମେ ପୋଲିସ ଇନଭେଷ୍ଟିଗେସନ ଛାଡିଦବା, କଣ ହଉଥିଲା କଣ ନାହିଁ ସେଟା ବେଟର ଦେଖିଦେବା। ମ୍ୟାଡାମ ଯୋଉ ଧର୍ମ ପରିବର୍ତ୍ତନ କଥା ସେ ଯେହେତୁ ଗତକାଲି ତାଙ୍କ ମା ଏବଂ ସେ ହ୍ୟୁମାନ ତାଙ୍କ ନିଜେ ମଧ୍ୟ ଦେଖୁଥିଲେ ଯେ ତାଙ୍କ ଘରେ ସେ ଜଗନ୍ନାଥଙ୍କ ମୂର୍ତ୍ତି ରଖୁଛନ୍ତି, ମନ୍ଦିର ରଖୁଛନ୍ତି, ପୂଜା ମଧ୍ୟ ଆପଣ କରୁଥିଲେ, ସେଟା ମ୍ୟାଡାମ କଣ ସତ୍ୟତା ରହିଛି ପ୍ରକୃତରେ ନାଇଁ ଆପଣ ନାଇଁ ନାଇଁ ମୂର୍ତ୍ତି? ମୁଁ କୌଣସି ପ୍ରକାର କେବେ ବି ପୂଜା କରିପାରେ ନାହିଁ, ମତେ ଭୋଗ ଖାଇବା ମନା ଥିଲା, ମତେ ସିନ୍ଦୁର ଲଗେଇବା, ଆପଣ ମୋର ସବୁ ଭିଡିଓ କାଢିକି ଦେଖିପାରିବେ, ଯେତେ ବି ମୁଁ ଭିଡିଓ ଗାଇଛି ଯାହା ବି, ମୁଁ ଗୋଟେ ସିଙ୍ଗର, ଯେତେ ବି ମୁଁ ଗୀତ ଗାଇଛି କି ମୋର କୌଣସି ଜାଗାରେ ବି କୋଉଠି ଭିଡିଓ ଯୋଉଠି ଅଛି କି ଫଟୋଜ ବି ଯୋଉଠି ମୁଁ ସୋସିଆଲ ମିଡିଆରେ ଛାଡିଛି, ଆପଣ ନିହାତି ଦେଖିପାରିବେ ମୁଁ କୌଣସି ବି ଜାଗାରେ ସିନ୍ଦୁର ଲଗାଏ ନାହିଁ, ସିନ୍ଦୁର ମତେ ଲଗେଇ ଦିଅନ୍ତି ନାହିଁ, ତାପରେ ଟିକିଲିଟିଏ ପିନ୍ଧିଲେ ବି ମନା କରନ୍ତି, କିନ୍ତୁ ମତେ ବାଧ୍ୟ ହୋଇ ଟିକିଲିଟିଏ ପିନ୍ଧିବାକୁ ମତେ ଭଲ ଲାଗେ ଯେହେତୁ, ଏଇ ଜିନିଷଟା ଏଇ ଗୋଟେ ଗୋଟେ ଓଡ଼ିଆ ଘରେ ଝିଅ ଅଳତା ଟିକେ ଲଗେଇବା, ସିନ୍ଦୁର ଟିକେ ଲଗେଇବା, ଟିକିଲି ଟିକେ ପିନ୍ଧିବା, ଚୁଡ଼ି ମୁଠେ ଦୀପଟେ ପିନ୍ଧିବା, ଏଇଟା ଭଲ ଲାଗେ, ତେଣୁ ସେ କୌଣସି ପ୍ରକାର ମତେ ସେଠି ମାନେ ଇଏ କରନ୍ତି, ଆପଣ ସେଇଠୁ ସତ୍ୟ ସତ୍ୟ ଜାଣିପାରିବେ କି କଣ ହେଇଥିଲା ଘଟଣା କଣ ନାହିଁ। ମ୍ୟାଡାମ ଏଟା ତ ପୂର୍ବରୁ ଯେତେବେଳେ ଆପଣ ବିବାହ କରିବା ପୂର୍ବରୁ ତ ମ୍ୟୁଚୁଆଲି କରିଥିବେ ନା କି ଆପଣ ଯିବେ ବାହା ଆଜ୍ଞା ପରେ ଆଜ୍ଞା, ଆପଣଙ୍କ ସେମିତି ସେମିତି କିଛି ବି ସେମିତି କିଛି ବି ଏଇ ଟପିକ ଉପରେ କିଛି ବି ଆଲୋଚନା ହେଇନଥିଲା କି ମାନେ ମୁଁ ଏମିତି କିଛି କରିପାରିବିନି ଇଏ କରିପାରିବିନି, ତେଣୁ ସେଟା ବିବାହ ପରେ ଧୀରେ ଧୀରେ ଦେଖନ୍ତୁ, ଏଟା ଗୋଟେ ବହୁତ ଛୋଟ ଘଟଣା ନୁହଁ ଯେ ଏମିତି ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ ଡେଟ୍ କହିଦେବି ନା, ଏଟା ବହୁତ ଲମ୍ବା ଘଟଣା, ତେଣୁ ଏଟା ମାନେ କଣ ମାନେ ଚାଲିଲା ଧୀରେ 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 ହେଇକି ଯେତେବେଳେ ଅତି ବଢିଗଲା, ତାପରେ ମୁଁ ଲାଷ୍ଟକୁ ଆସିଲି କହିବାକୁ। କଣ ଲାଗୁଛି ଆପଣ ମାନେ ସମାଧାନର ବାଟ କିଛି ଜଣା ପଡୁଛି ନା ନାଇଁ? ନିହାତି ନିହାତି ସମାଧାନର ବାଟ ଏବେ ବି ଅଛି, ସବୁ କମ୍ପ୍ରମାଇଜ ର ବାଟ ଏବେ ବି ଅଛି, ସିଏ ଚାହିଁଲେ ହବ, ସେ ଏମିତି ଯାଇକି ମିଡିଆ ଆଗରେ ମୁଁ ମୋ ବୋହୁକୁ ମିସ୍ କରୁଛି କି ମୋ ସ୍ତ୍ରୀକୁ ମିସ୍ କରୁଛି କି ମୋ ଛୁଆକୁ ମିସ୍ କରୁଛି, ମିଡିଆ ଆଗରେ ଯାଇ କହିଦେଲେ ହେବ ନାହିଁ, ଏଟା ଗୋଟେ ମାନେ ହୃଦୟରୁ ହୃଦୟ ଜିନିଷ, ତାଙ୍କ ହୃଦୟ କେତେ ମାନୁଛି ମତେ ଘରକୁ ନେବା ପାଇଁ, ସେ କଣ ସେଟା ମତେ ସିଏ ଯେତେବେଳେ ଜଣା ପଡିବ ତାଙ୍କ ହୃଦୟରୁ, ସେଟା ବି ହିଁ ମୁଁ କହିପାରିବି କି ତାଙ୍କର କେତେ ମତେ ତାଙ୍କର କେତେ କମ୍ପ୍ରମାଇଜ ପାଇଁ ମୁଡ୍, ନା ଏଟା ସେ ଖାଲି ଫଲ୍ସ ପବ୍ଲିକେସନ ପାଇଁ ଗୋଟେ ମାନେ ପବ୍ଲିକଙ୍କର ସହାନୁଭୂତି ପାଇଁ ଏଟା କହିଦଉଛନ୍ତି, ସେଟା ମୁଁ ଜାଣିପାରିବି, କାରଣ ମାନେ କୌଣସି ପ୍ରକାର ମ୍ୟାମ ବି ଆପଣ ମୁଁ କିନ୍ତୁ 100% କି ଆପଣ ଯଦିଓ ସେ ଆପଣଙ୍କୁ ଆକ୍ସେପ୍ଟ କରନ୍ତି ଆପଣ ଯାଇକି ପୁଣି ଥରେ ଯଦି ଘରକୁ? ସେମିତି ହୃଦୟରୁ ମତେ ଲାଗିଲା ଯୋଉ ସ୍ତ୍ରୀରେ ସମ୍ମାନ ଦେଇକି ମତେ ସେ ଘରକୁ ନେଇଥିଲେ ଏବଂ ମତେ ଘରୁ କାଢିବା ପରେ ବି ମତେ କିଛି ବି ତାଙ୍କର ମାନେ ଆମେ କମ୍ପ୍ରମାଇଜ ଯେତେ ପାଇଁ ଚେଷ୍ଟା କଲୁ ବି ମୋ ଘର ଲୋକଙ୍କୁ ସେ ଆଡୁ ସାଡୁ ଚାଚ୍ଛାଦ କଥା କହିଲେ, ତେଣୁ ବର୍ତ୍ତମାନ ମୁଁ ମାନେ ଏଇ ପୋଜିସନ ରେ ଅଛି କି ତାଙ୍କର ସେଇ ମତେ ଯଦି ସେଇ ସ୍ତ୍ରୀର ମାନ୍ୟତା ଦେଇକି ସେଇ ସ୍ତ୍ରୀର ପୋଜିସନ ଦେଇକି ଯଦି ସେ ମତେ ଘରକୁ ଡାକିବେ ମୁଁ କାହିଁ ଯିବିନି, ମୁଁ ନିଶ୍ଚିତ ଯିବି, ମୁଁ ବି ଚାହୁଁନି ଆମର ଗୋଟେ ଘର ଭାଙ୍ଗି ଯାଉ, ମୋ ଛୁଆଟା ମୋ ତା ବାପକୁ ହରେଇବୁ।